କଥାକାର ଅଡ଼ିଓ ବୁକ୍ସର ଛତିଶତମ ପ୍ରସ୍ତୁତି ଏକ ସ୍ମରଣୀୟ ମନସ୍ତାତ୍ଵିକ କାହାଣୀ ପଡ଼ୋଶୀ ଏ କାହାଣୀ ଲେଖିଛନ୍ତି ପ୍ରଦୋଶ ମିଶ୍ର ସାହିତ୍ୟିକ ଗାଳ୍ପିକ ଓ ଔପନ୍ୟାସିକ ପ୍ରଦୋଷ ମିଶ୍ର ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରଭାବଶାଳୀ କଥାଶିଳ୍ପୀ ତାଙ୍କ ଜନ୍ମ ଉଣେଇଶହ ଏକାବନ ମସିହାରେ ଆଠଗଡ଼ ଠାରେ ପ୍ରାରମ୍ଭିକ ସ୍କୁଲ ତାଙ୍କର ଆଠଗଡ଼ରେ ଓ ପରେ କଲେଜ ଭୁବନେଶ୍ୱରର ବିଜେପି କଲେଜରେ ଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ ଥିଲେ ଇଞ୍ଜିନିୟର ଚାକିରି କରିଥିବା ସମୟରେ ସେ ମେଟାଲୋଜିରେ ଏମ୍ଟେକ୍ ମଧ୍ୟ କରିଥିଲେ ବୃତ୍ତିରେ ଯନ୍ତ୍ରୀ ହୋଇ ମଧ୍ୟ ସେ ଓଡ଼ିଆ ଭାଷା ସାହିତ୍ୟକୁ ଉପହାର ଦେଇଛନ୍ତି ଅନେକ ଉଲ୍ଲେଖନୀୟ ଗଳ୍ପ ଉପନ୍ୟାସ ତାଙ୍କର ଆଠଟି ଉପନ୍ୟାସ ଷୋଳଟି ଗଳ୍ପ ସଂକଳନ ଓ ଗୋଟିଏ ଭ୍ରମଣ କାହାଣୀ ଅଛି ସେ ପ୍ରାୟ ତିନିଶହରୁ ଉର୍ଦ୍ଧ୍ୱ କ୍ଷୁଦ୍ରଗଳ୍ପ ଲେଖିଛନ୍ତି ତାଙ୍କର କିଛି ଗଳ୍ପ ସଂକଳନ ହେଲା ଶୀତରାଣୀ ଆକାଶକୁ ରାସ୍ତା ଆମ ଗାଁ କେତେନା ପିଞ୍ଜରାବଦ୍ଧ ଅନାତ୍ମୀୟ ମୁକ୍ତିପଥ ଏମିତି ବି ହୁଏ ଧୂଆଁ ଓ ଏମିତି ଅନେକ ତାଙ୍କର କିଛି ଉପନ୍ୟାସ ହେଲା ସୁବ୍ରତ ଧର୍ମକ୍ଷେତ୍ର ସମୟାନ୍ତର ଅନୁପମାର ଡାଏରୀ ସୂର୍ଯ୍ୟସ୍ନାତ ମଣିଷ ଅମଣିଷ ଓ ଅନ୍ୟ ପୃଥିବୀ ପ୍ରଦୋଶ ମିଶ୍ର ଅନେକ ପୁରସ୍କାରର ବିଜେତା ସେଥିମଧ୍ୟରୁ କିଛି ହେଲା ଜୀବନ ରଙ୍ଗ ସୌରଭଶ୍ରୀ ଆଦିକବି ସାରଳା ବ୍ୟାସକବି ଅମୃତାୟନ ବୈଶାଖୀ ସ୍ୱସ୍ତି ଝଙ୍କାର ଓ ଅନେକ କିଛି ତାଙ୍କର ଅନେକ ଲେଖା ହିନ୍ଦୀ ବଙ୍ଗଳା ତେଲୁଗୁ ଓ ଇଂରାଜୀରେ ଅନୁବାଦ ହୋଇଛି ଆସନ୍ତୁ ଶୁଣିବା ପ୍ରଦୋଶ ମିଶ୍ରଙ୍କ କାହାଣୀ ପଡ଼ୋଶୀ ଶିବୁ ଡାକ ଛାଡ଼ିଲା ଆସ ବୋଉ ଦେଖିବୁ ସେପଟ ଘରକୁ କିଏ ଆସିଲେଣି ଗେଟ୍ ପାଖରେ ଦୁଇ ତିନିଟା ଟ୍ରକ୍ ଠିଆ ହେଇଛି ଆରେ ବା କେତେ ଜିନିଷ ମାନଙ୍କର ସୁପ୍ରିୟା ପ୍ରଥମେ ତା କଥାରେ ଧ୍ୟାନ ଦେଇ ନଥିଲେ স্বামীকর অফিস সময় হয়ে গলা বেড়ে সে অন্য কিছু কাম করতে দেবেদ্র ভারী ভোলা লোক কিছু না কিছু সে নিশ্চয় ভুলে যাই কোটি গঞ্জি রুমাল পাও নে তো কেবে কেবে ময়লা সারটে দেহের গলাই পকাউবে গেট পাখার্থ আসবে ব্যাগ জরুরি কাগজ কলম আদি ন কথা মনে পড়ুথব সবু মনে পকাই দেওয়া তাঁকর কাম নহলে অধা বাটুর ফেরবে অফিস সময় গড়িযোগ হেতু পাটিকি কম্পাইবে ସେଥିପାଇଁ ସେ ଯାଇସାରିଲା ପରେ ହିଁ ଅନ୍ୟ କାମରେ ହାତ ଦିଅନ୍ତେ ସୁପ୍ରିୟା ଶିବୁ କିନ୍ତୁ ବାରମ୍ବାର ଡାକ ଛାଡ଼ିଲା ଆସୁନିବୁ ଦେଖିବୁ ଏ ଝରକା ବାଟେ ସବୁ ଦିଶୁଛି ଟ୍ରକର ଜିନିଷ ଅନଲୋଡ଼୍ ହେଉଛି ଦେବେନ୍ଦ୍ର ପାଟି କଲେ ତୋର କ'ଣ ଯାଉଛି ପର କଥାରୁ ନିଜ କାମ କର ପୁରୀ ପକାଉଛି ସତେ ଯେମିତି ଆମ ଘରକୁ କିଏ ଅତିଥି ଆସିଲା ଶିବୁ ନିରବ ରହିଗଲା କିଛି ସମୟ ପରେ ପୁଣି କହିଲା କଣ୍ଟେସା କାର୍ ଆଉ ଗୋଟେ ମାରୁତେ ଜେନ୍ ବାପ୍ରେ ସୁପ୍ରିୟା ଏଥର ତା କଥାରେ ନଜର ଦେଲେ কলে তুমে বাহু থাও মুখে দেখি আসে নিজের অভিনস্থ শাড়ি কেহ উপরে গুড়াই সে বারণা আড়াল আসলে শিবু কেলা এ বো সেটি ঠিয়াই দেখ না অভদ্রামি হব যে লুগা পিঁধিছু ভিতরক চালিয়া দেখুন সে চাচকি আসছেন তোতে লজ লাগবে নি আমশাঘরে রয়েবে সত কথা কাম সময় সুপ্রিয়া নিজের দেহ আড় দৃষ্টি দিয়ে পারি কৌশে প্রকার লুগাটে গুড়াই ব্যস্ত রহেন ଏପରିକି କିଏ ବାହାରୁ ଆସିଲେ ବି ସେହି ବେଶରେ ଚାଲି ଆସନ୍ତି ପିଲାମାନେ ଅନେକ ସମୟରେ ତାଗିଦ୍ କରନ୍ତି ଦେବେନ୍ଦ୍ର ମଧ୍ୟ ଭଲ ପାଆନ୍ତିନି ହେଲେ ତାଙ୍କର ସେ ଆଡ଼କୁ ନଜର ନଥାଏ ବୁଢ଼ୀ ହେଲେଣି ଆଉ ଦେହ ପାଇଁ ଯତ୍ନ କ'ଣ ନେବେ ଏବେ କିନ୍ତୁ ଶିବୁ କଥାରେ ତାଙ୍କୁ ଲାଜ ଲାଗିଲା ଆରପଟ ଘର ଆଡ଼କୁ ଚାହିଁ ଦେଇ ସେ ଅଳ୍ପ ଭିତରକୁ ଚାଲି ଆସିଲେ ସେପଟରୁ ଓସାରିଆ ଗେଟ୍ ଖୋଲି କେହି ଖୁବ୍ ବଡ଼ ଲୋକର ପିଲାମାନେ ପଶିଆସୁଥିଲେ ତାଙ୍କର ବେଶ ପୋଷାକରୁ ତାହା ବେଶ୍ ବାରି ହେଇଯାଉଥିଲା প্রথম গাড়ির প্যান্ট মিনি সুট পিন্দা কিছু ঝিও এবং খুব স্মার্ট দেখা যাওয়া পুয় তাপর গাড়ি বয়সক টাণি রক্ষি থেকে বয়স্ক মহিলা জনে বাহারি আসলে তাঁর হাত কটা ব্লাউজ পতলা শাড়ি ভিতরে সে নিজক বেশ চতুরতার সহ প্রদর্শিত করলে তা পছরে মোটা নিশরখা কোট পিনা ভদ্রলোক জনে চালি আসু আসু কাহকু কম অর্ডার দেলাপরে কৌলে সুপ্রিয়া বারণে ঠিয়া হই দেখে দেখা মনে কলেনি। ବରଂ ଶିବୁକଥା ମାନେ ଝରକା ପାଖକୁ ଚାଲି ଆସିଲେ ସେମାନଙ୍କ ଠାଣିରେ ତାଙ୍କ ଆଖି ଲାଖି ରହିଲା ଦେବେନ୍ଦ୍ର ଯେ କେତେବେଳେ ୟା ଭିତରେ ଅଫିସ୍ ଚାଲିଯାଇଥିଲେ ସେ କଥା ସେ ଜାଣିପାରିନଥିଲେ ସେଦିନ ତାଙ୍କର ରଙ୍ଗ ଡଙ୍ଗ ଦେଖି ଚକିତ ହୋଇଯାଇଥିଲେ ସୁପ୍ରିୟା ସେ ଏଠାକୁ ଆସିବା ଆଗରୁ ମହାପାତ୍ର ବାବୁ ଥିଲେ ତାପରେ ଆସିଲେ ପ୍ରସାଦ ବାବୁ ହେଲେ ସେମାନଙ୍କ ଚଳଣି ଅଲଗା ପ୍ରକାରର ଥିଲା ଏଥର ଏ ସାହେବ କିଏ କିଏ ଜାଣି ଯଦିଓ ଏତେ ବଡ଼ ଘରମାନଙ୍କରେ ପଡ଼ିଶା ଲୋକଙ୍କ ସାଙ୍ଗେ ସମ୍ପର୍କ ନ ରଖିଲେ ଚଳିବ ତେବେ ବି ଭଲ ଲୋକ ମିଳିଲେ ଶାନ୍ତିରେ ରହି ହୁଅନ୍ତା ଏ ଘରଟା କାହାକୁ ମିଳିଲା କିରେ ଶିବୁ ମୁଁ ଜାଣିନି କିଏ ଜଣେ ପଇସା ବାଲା ଅଫିସର ହେବେ ବୋଧେ ଦିଦିଟା ଦାମିକାର ରଖିଛନ୍ତି ତା' ଛଡ଼ା ତାଙ୍କର ଜିନିଷପତ୍ର ସବୁ ଦେଖୁନୁ ଝିଅମାନଙ୍କର ଭାରି ଫୁଟାଣି ପୁଅଟା ମାଇଚିଆ ଭଳି ଜଣାପଡ଼ୁଛି ସଞ୍ଜୟ ବେଳକୁ ଜଣାପଡ଼ିଯିବ ଯେ ସୁପ୍ରିୟାଙ୍କର ମନଟା ସେଦିନ କାହିଁକି ଖଟକା ଜଣାଗଲା ତାଙ୍କଠୁ ଭଲରେ ଥିବା ଜଣେ ପଡ଼ୋଶୀ ଆସି ପହଞ୍ଚିଯିବ ସେ କଥା ସେ ଗ୍ରହଣ କରିପାରୁନଥିଲେ ଆଗରୁ ଥିବା ମିଷ୍ଟର ପ୍ରସାଦଙ୍କ ପରିବାର ସହ ତାଙ୍କର ବେଶ୍ ଭଲ ଜମୁଥିଲା ତାଙ୍କ ମା ବିହାରର ଗାଉଁଲି ସ୍ତ୍ରୀ ଲୋକ କଥାବାର୍ତ୍ତା ବେଢଙ୍ଗ ତାଙ୍କ ପରିବାରର ଭଲ ସମ୍ମାନ ଥିଲା ସବୁ କଥାରେ ସେମାନେ ପଚାରୁଥିଲେ ଘରକୁ ଯିବା ଆସିବା କରୁଥିଲେ ଖଣ୍ଡି ଓଡ଼ିଆରେ କଥା କହୁଥିଲେ ସେ ଚାଲିଗଲା ପରେ ଘରଟା ଖାଲିଥିଲା ଏକମାତ୍ର ପଡ଼ିଶା ଘରଟାରେ ଲୋକ ନଥିବାରୁ ଭଲ ଲାଗୁନଥିଲା ଏତେ ଦିନ ପରେ ଆସିଥିବା ଏମାନେ କିପରି କିଏ ଜାଣି ଦିନ ସାରା କେତେ ଲୋକ କାର୍ଯ୍ୟବ୍ୟସ୍ତ ରହିଲେ ନିଶୁଆ ଭଦ୍ର ବ୍ୟକ୍ତି ଜଣକ ଖାଲି ଏପଟ ସେପଟରେ ଘୁରି ବୁଲିଲେ ତାଙ୍କ ସହିତ ମୋଟି ମହିଳା ସିଲ୍କ ଲୁଗାକୁ ଅଧା କାନ୍ଧରେ ପକାଇ ଖାଲି ଅର୍ଡ଼ର ଦେଉଥିଲେ ମଝିରେ ମଝିରେ କାର୍ରେ ବସି କୁଆଡ଼େ ଚାଲିଯାଉଥିଲେ ଏବଂ ଫେରିଆସି ପୁଣି କାର୍ଯ୍ୟବ୍ୟସ୍ତତାର ବାହାନା କରୁଥିଲେ ସୁପିଆକୁ କାହିଁକି କେ ଜାଣି ସେଦିନ ଭଲ ଲାଗିଲାନି କୌଣସି କାମ କରିବାକୁ ଇଚ୍ଛା ହେଲାନି ମନଟା ଅଜାଣତରେ ମଉଳିଗଲା ପରି ଲାଗିଲା ଶିବୁ ସ୍କୁଲ ଗଲା ଝିଅ କଲେଜ ଗଲାପରେ ସେ ଏକୁଟିଆ ବସି ରହିଲେ ଏପରିକି ବେଶୀ କିଛି ରୋଷେଇ କରିବାକୁ ବି ଇଚ୍ଛା ହେଲାନି ଦିନ ଦୁଇଟା ପାଖାପାଖି ଦେବେନ୍ଦ୍ରଙ୍କର କାର୍ ହର୍ଣ୍ଣ ଦେଲା ଚାକର ପିଲା ରଘୁ ଗେଟ୍ ଖୋଲିଲା ଦେବେନ୍ଦ୍ର ସବୁଦିନ ପରି ଘଁ ଘଁ କରି କଳା ରଙ୍ଗର ଫିଆଟ୍ କାର୍ଟାକୁ ଭିତରକୁ ପୁରାଇ ଆଣିଲେ ଝରକା ବାଟେ ସୁପ୍ରିୟା ଖାଲି ଦେଖୁଥିଲେ ଅନ୍ୟ ଦିନ ପରି ଝଟ ବାରଣ୍ଡାକୁ ଚାଲିଗଲେନି ଆରପଟେ ଥିବା କଣ୍ଟେସା ଓ ଜେନ୍ କାର୍ ଆଗରେ ତାଙ୍କ ଗାଡ଼ିଟା ମଳିନ ଦେଖାଗଲା ମନେହେଲା ସାହେବ ଆଗରେ ଠିଆ ହୋଇଥିବା ନିଗ୍ର ଲୋକଟିଏ ପରି ଅନେକ ଦିନର ପୁରୁଣା ଗାଡ଼ିଟା ତାଙ୍କୁ ବୁଢ଼ା ବୁଢ଼ା ଦିଶିଲା ତାର ଶବ୍ଦମାନ ଏକ ଦୁରାରୋଗଗ୍ରସ୍ତ ରୋଗୀର କୁନ୍ଥେଇଲା ଶବ୍ଦ ପରି ମନେହେଲା ସେପଟ ଲୋକର କାର୍ ଏତେଥର ଯିବା ଆସିବା କଲେଣି ଯେ କିଛି ତ ଶବ୍ଦ ଶୁଣାଯାଉନି ସତେ ଯେପରି ସୁନା ପିଲାଟିଏ ନିରବରେ କଥା ମାନିଯାଉଛି ଆଉ ତାଙ୍କ ଗାଡ଼ିଟା ଗୋଟିଏ ଦେଶୀ କୁକୁର ପରି ଭାଉଁ ଭାଉଁ ହେଉଛି দেবেন্দ্র কার কু ধড়ি বন্ধ করেদে বারণা উপর উঠি আসলে রঘু সাঙ্গে কথা সুপ্রিয়া পুণের দেখলে কে বয়স হব কি তাঁকর অতি বেশি হলে পচাশ কেউ বেশি বুড়া হয়ে গেল কি হলে স্মার্ট নুঁতি পেন্টে পিঁধি যে অধা তলক খসি আসছে পছপট সার্টটা বাহারি আসছে দেহ সাগরে আদৌ ম্যাচ করুনি নিশ পাচি গলাপরে কাটি মাইচি এপরে লাগুচার বাড়ে কলা মারু ଅଥଚ ସେପଟଲୋକର ବୟସ ନିଶ୍ଚୟ ତାଙ୍କ ଅପେକ୍ଷା ବେଶୀ ହେବ କୋର୍ଟ ଟାଇ ପିନ୍ଧି ଧର ଧର କରି ଚାଲିଯାଉଛି ନିଶାରେ କଳା ମାରି ଦେଇ ଦୁଇପଟୁ ମୁଡ଼ି ପକାଇଛି ସେଦିନ ସବୁକିଛି ଗଣ୍ଡଗୋଳ ହୋଇଗଲା ପରେ ଲାଗିଲା କାର୍ଠାରୁ ଆରମ୍ଭ କରି ଦେବେନ୍ଦ୍ର ବାବୁ ରିତୁ ଓ ରଘୁ ପର୍ଯ୍ୟନ୍ତ ସମସ୍ତେ ମଳିନ ପଡ଼େଇଗଲେ ତାଙ୍କ ଆଖିରେ ମନଟା ମଳିନ ପଡ଼ିଗଲା ବିନା କାରଣରେ ସେ କାହାକୁ କିଛି କହିଲେନି ବରଂ ନିଜକୁ ବୁଝେଇଲେ ସବୁଦିନ ପରେ ଦେବେନ୍ଦ୍ର ଖାଇସାରି ଅଫିସ୍ ଚାଲିଗଲେ সুপ্রিয়াঙ্কর সদা খুশি মনটা ভাল রহলানি পাঁচটা বেড়ু ঋতু কলেজ রু ফেরা সে পচারলে সে জানুকি ঋতু তাঁর ঝিও সঙ্গে তোর পরিচয় নেই উ ভারি ফুলেইগুড়ে মনে মনে ভারি স্মার্ট মুজ পাখে ঠিয়া হয়েছিলি মতো দেখলে কিছু কহলে না দাঁত দেখটার হসদেলে ভারি গর্বীগুড় শিবুবি নানী কথার হারা কহিলা আমর পাখে রহবে অথচ ফুটাণী দেখ सुप्रिया से किती से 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 की सेवेंद्र डेरे फेरले राती खायसारे त्याची पडवा अभ्यास केतवेळे पडा सर तार ठिकणा नये सोबापू आसुआसु सुप्रिया घुंगुडी मारू बयस गडी गण आऊ अपेक्षा करण्या आग्रह नये ते चाहते धैर्यर सहित मधीर डाकले त्या मुड खरा होई भलर कथा हुं ए प्रकार धाराबाहिकता सह सनेदिन अभ्यस्त होईसार खूप हालीयागुलेलं निद आसलेन आखि दे्र आसू कहले आरपट घे आज कि जण रे तुम्ही तुम्ही जाण परिचय नाही एक्झिक्युटिव इंजिनियर अजून बोधे पि डब्ल्यू डीपार्टमेंट सत्य बडचक्रि नु हो। देवेंद्र मुंड टेकले किती कहलेन लोकटा लांच खाऊची निश्चय ভারি পয়সা বালা তাঁকর আসবাবপত্র দেখলে মুন্ড খারাপ হয়ে দি দিটা কার রকি আমার ডিপার্টমেন্টের কখন কিছু উপরে নাই দেবেদ্র চমকি পড়লে এভি প্রশ্ন তো সুপ্রিয়া কেবে পচার ন কণ হয়েছে কি তাঁকর সে কলে কী তোমার কখন কিছু অভাব হয়েছে কি নাই যে আজিকাল যুগ যা হলি সে ভদ্রলোক স্থান না কথা কী শুণবেনি তা সদা বেলা তো নিজ বিষয়ে ভাবলে হব ପିଲାମାନେ ଅନ୍ୟମାନଙ୍କ ସହ ସମାନସ୍କନ୍ଦ ହେବା ଉଚିତ ସୁପ୍ରିୟା ଆଉ କ'ଣ କହିଥାନ୍ତେ ମାତ୍ର ଦେବେନ୍ଦ୍ର ଶୋଇପଡ଼ିଥିଲେ ପରଦିନ ସକାଳୁ ସେ ଭଲ ଶାଢ଼ୀଟା ବାହାର କଲେ ଋତୁକୁ କହିଲେ ତାଙ୍କର ବ୍ଲାଉଜ୍ଟାକୁ ଇସ୍ତ୍ରୀ କରିଦେବା ପାଇଁକା ଦେବେନ୍ଦ୍ର ଅଫିସ୍ ବାହାରିଲା ବେଳକୁ ଦେଖିଲେ ତାଙ୍କର କୋର୍ଟ ଟାଇ ଖଟ ଉପରେ ଥୁଆ ହୋଇଛି ସେ ଆଶ୍ଚର୍ଯ୍ୟ ହେଲେ ଏସବୁ ପୋଷାକ ତାଙ୍କୁ ପିନ୍ଧିବାକୁ ଭଲ ଲାଗେନା ଖୁବ୍ ଦରକାର ନଥିଲେ ସେ ପିନ୍ଧନ୍ତିନି ସୁପ୍ରିୟା କହିଲେ ତମେ ଆଜିଠୁ କୋର୍ଟ ପିନ୍ଧି ଅଫିସ୍ ଯିବ ଖାମଖିଆଲି ଭାବରେ ଯାଉଛ অফিস কোন ভাবুবে এতে বড় অফিসার ডেপুটি ডাইরেক্টর অথচ সাধারণ পোশাক পিঁধুচার ভারি কঞ্জুজ বলে কুথবে তোমার তো সুট তিন পেয়ার অও গোটে দিটা বনাই দিও দেবেদ্র বুঝিপা ন কেবি নিজে ভালো শাড়ি পিন্দি সুন্দর দেখা যাচ্ছেন সে পাখকে ডাকি পচারে কুয়াটে যাবার কি না তো কি কিছু নাই তুমি এমনি শাড়ি পিঁধিছ তো ভারি মানুছি বয়স কমিকলে পর লাগুচি সুপ্রিয়া লাজিরে হাসে দিলে দেবेन्द्र কইলে আজি জলদি আসিবি বুলিজিবা হোটেললে খাইবা সঞ্জয় বলে প্রকৃতিরে পূর্বৰ দেৱेन्द्र আসি পনচি গলে গাড়ি বাহৰে ৰখি ভিতৰକୁ যাও যাও দেখিলে সুপ্রিয়া বগজৰি বুলচந்தி তাকু দেখি ক্ষণেৰে স্তব্ধ হৈ গলে সত্তৰে কিতে ভাল দেখা যাওচন্তি সে ইতে সৌন্দৰ্য আজি পৰ্যন্ত কোঠী ৰখি থিলে নীলা ৰঙৰ শাড়ী ব্লাউজ হাতৰে সোনা চুৰি বাহ

ପଡ଼ୋଶୀ ଘରର କଣ୍ଟେସା କାର୍ଟା ପାର୍କ କଲା କବାଟ ଖୋଲି ମୋଟି ମହିଳା ଜଣକ କାନି ଉଡ଼େଇ ଭିତରକୁ ଚାଲିଗଲେ ଭିତରେ ଥାଇ ସୁଶାନ୍ତ ବାବୁ ହାତ ହଲେଇଲେ ତାଙ୍କ ଦି ଝିଅ ବାହାରୁ ବାହାରୁ ଋତୁ ଆଡ଼କୁ ଚାହିଁ କହିଲେ ହାଏ ଋତୁ କିଛି କହିପାରିଲାନି ଆଗରୁ ବୋଧେ ପ୍ରସ୍ତୁତ ନଥିଲା ସୁଶାନ୍ତ ବାବୁ ଗାଡ଼ିରୁ ବାହାରି ପାଖକୁ ଚାଲି ଆସିଲେ ଦେବେନ୍ଦ୍ର ଖଣ୍ଡେ ଦୂରରେ ତାଙ୍କ ସାଙ୍ଗେ କ'ଣ କଥା ହେଉଥିଲା କି ଜାଣି କିନ୍ତୁ ଫେରିଲା ବେଳେ ମୁହଁରେ ଏକ ତାଚ୍ଛଲ୍ୟ ଭାବ ଥିଲା ପରି ମନେ ହେଉଥିଲା एक्त प्रस्तुत फसर फाटी गला। बुली बुलि भावना नुवा साडी, झिर सलवार सूट, पूर ड्रेस कोट टाई किणबार आनन्द मैन पडिगला हाय भित्र मन भाँगि पड्ला बजार गले मात्र घरको फेलापर खुब एक चर्चा चल्ला पहिला कहिले से इन्जिनयर हो आमित कम नुह सबु दोष बापाङ मोटे भल र इच्छा नै सुप्रिया कहिले ପିଲାମାନଙ୍କର ଇନଫିରିଟି କମ୍ପ୍ଲେକ୍ସ ଡେଭଲପ୍ କରୁଛି ଏପ୍ରକାର ଚଳଣିରେ ଋତୁ କହିଲା ସେମାନେ ତ କେବେ କଥା ହେଇନଥିଲେ ତାଙ୍କର ବଡ଼ ଲୋକେ ଦେଖାଇବା ପାଇଁ ହାତ ଉଠାଇ ଦେଲେ ଶିବୁ କହିଲା ଆମର ପୁରୁଣା ମଡ଼େଲ୍ ଗାଡ଼ିଟାକୁ ଦେଖି ସେମାନେ ହସିଦେଲେ ଶେଷରେ କଥା ହେଲା ବ୍ୟାଙ୍କ୍ରୁ କାର୍ ଲୋନ୍ ନେଇ କାର୍ ଆସିବ ବାକି ଯାହା ଟଙ୍କା ପ୍ରୋଭିଡେଣ୍ଟ ଫଣ୍ଡରୁ ଅଣାଯିବ କିଣାଯିବ ଇଣ୍ଡିକା କାର୍ ଘରର ଆଦବ କାଇଦା ବଦଳିବ ଯେତେ ହେଲେ ବି ସେମାନେ ଡେପୁଟି ଡାଇରେକ୍ଟର ପରିବାରର ଲୋକ ସବୁକିଛି ବଦଳିଗଲା ଦେବେନ୍ଦ୍ରଙ୍କ ପରିବାରରେ ବେଶ୍ କିଛି କରଜ ଭିତରେ ଗାଡ଼ି ପୋଷାକ ପର୍ଦ୍ଦା ଏମିତିକି ବଗିଚା ପାଇଁ ଫୁଲକୁଣ୍ଡ ଆଦି କିଣାଗଲା ପୁରୁଣା ସାଧା ସିଧା ପୋଷାକ ପିନ୍ଧିବା ମନା ହେଲା ଏପରିକି ବେଳେବେଳେ ସୁପ୍ରିୟା ଋତୁ ଓ ଶିବୁଙ୍କର ଅଭ୍ୟସ୍ତ ବୋଉ ଡାକକୁ ବି ପସନ୍ଦ କଲିନି ସୁପ୍ରିୟା ଏକ ନକଲି ଚଳଣି ଭିତରେ ସେମାନେ ଅଭ୍ୟସ୍ତ ହେବାକୁ ବୃଥା ଚେଷ୍ଟା କରୁଥିଲେ ଦେବୁ ପାଇଁ ମୋପେଟ୍ ଋତୁ ପାଇଁ ଟିଭିଏସ୍ କିଣାଗଲା ଦେବେନ୍ଦ୍ର ସୁପ୍ରିୟା ଅନେକ ସମୟରେ କାର୍ ଚଢ଼ି ବାହାରକୁ ବୁଲିଗଲେ ସବୁକିଛି ପରିବର୍ତ୍ତନ ସତ୍ତ୍ୱେ ସମସ୍ତେ ଉପଲବ୍ଧି କରୁଥିଲେ ଯେ ସେମାନେ ଏକ ଅଭାବଗ୍ରସ୍ତ ଦୁନିଆ ଭିତରକୁ ଚାଲିଯାଉଛନ୍ତି କରଜ ବଢ଼ିଯାଇଛି ମାସକର ଖର୍ଚ୍ଚ ଦରମା ଅପେକ୍ଷା ଅଧିକ ହୋଇଯାଇଛି ତେବେ ବି ସେମାନେ ପଡ଼ୋଶୀମାନଙ୍କଠାରୁ ବେଶୀ ସ୍ମାର୍ଟ ମନେ ହେଉନାହାନ୍ତି ଆହୁରି ଅଧିକ କିଛି ଦରକାର ପଡ଼ୁଛି ଆଗେ ଖାଇ ପିଇ ବେଶ କିଛି ଟଙ୍କା ବଳୁଥିଲା ଏବେ ସବୁଥିରେ ବ୍ୟତିକ୍ରମ ଋତୁର ବହି କିଣା ଯାଇନି ଶିବୁର କୋଚିଂ ଯିବା କଥା ଚିନ୍ତା କରିବାକୁ ପଡ଼ୁଛି ଘରେ ମାଆଙ୍କ ଦେହ ଖରାପ ସାନ ଭାଇର ପାଠପଢ଼ା ପାଇଁ ମାସିକ ଖର୍ଚ୍ଚ ଭଉଣୀମାନଙ୍କ ଘରକୁ ପୁଣ୍ୟ ପର୍ବର ଭାର ବ୍ୟବହାର ସବୁ ପାଇଁ ତ ସେ ଜଣେ ବାରମ୍ବାର ଚିଠି ଅଛି ଟଙ୍କା ପାଇଁ ଅଥଚ ସେ କିଛି କରିପାରୁନାହାନ୍ତି ସୁପ୍ରିୟା ଆଗପରି ଅଧିକ ଖର୍ଚ୍ଚ ହେଲେ ତାଗିଦ କରୁନାହାନ୍ତି ବେଳେବେଳେ ସଞ୍ଜରେ ଦେବେନ୍ଦ୍ର ସୁଶାନ୍ତ ବାବୁଙ୍କ ସାଙ୍ଗେ କଥା ହୁଅନ୍ତି ଆଉ ସୁପ୍ରିୟା ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ପିଲାମାନେ ମଧ୍ୟ ଦୋସ୍ତି କରି ନିଅନ୍ତି ତାଙ୍କ ପିଲାମାନଙ୍କ ସହିତ সুশান্ত কোহান মন্ত্রী চিফ ইঞ্জিনিয়র সেক্রেটারি কথা তাঁকর এফিসিয়েন্সি প্রচার করতে দেবেদ্র কোহা দিবস ভিতরে তাঁর জয়েন্ট ডাইরেক্টর হবার সূচনা কিনিবে আমেরিকা ইংল্ড টুর্ উপর কহলার কেত জনা এইসব কথা এইভাবে সব মিছ সত কথা ভিতরে অন্তরঙ্গ সময় বিতে সুপ্রিয়া কুমার তাপঘর শাশুঘর বড়লোক কথা মিসেস সুশান্ত ক্লব টুর্ আদি অভিজ্ঞতা বড়াই করে বখাণি করতে କିଛି ପ୍ରହସନ ଭିତରେ ବି ସେମାନଙ୍କର ସମ୍ପର୍କ ଥାଏ ସୁଶାନ୍ତଙ୍କର ଯାହା ହେଉନା କାହିଁକି ଦେବେନ୍ଦ୍ରଙ୍କ ପରିବାରରେ ମହଙ୍ଗା ପଡ଼ିଯାଏ ସୁପ୍ରିୟା ବେଳେବେଳେ ଦେଖେଇ ଦେଖେଇ ଉପୁରି ନେବା କଥା ସୂଚାଇ ଦିଅନ୍ତି ଅନ୍ୟାୟ ଆଡ଼କୁ ଆଙ୍ଗୁଳି ଦେଖାନ୍ତି ସେ ଅପାରଗ ବନିଯାଆନ୍ତି ତାଙ୍କ ଦୃଷ୍ଟିରେ ତେବେ ସବୁ କିଛି ଚାଲୁଥାଏ ନିଜ ବାଟରେ ଏପରି ଏକ ଧାରାବାହିକତା ଭିତରେ ଏକ ଅଘଟଣ ଘଟିଗଲା ଦିନେ ଅଚାନକ ସବୁକିଛି ବଦଳିଗଲା ପୋଲିସ ଚିପ୍ରେ କିଛି ଲୋକ ଆସି ସୁଶାନ୍ତଙ୍କ ଘର ଆଗରେ ହାଜର ହୋଇଗଲେ ସୁପ୍ରିୟା ବାହାରକୁ ଆସି ଦେଖିଲେ ଅନେକ ଲୋକ ଏପଟ ସେପଟ ହେଉଛନ୍ତି ସୁଶାନ୍ତ ଏବଂ ତାଙ୍କ ସ୍ତ୍ରୀ ଗ୍ୟାରେଜ ପାଖରେ ଠିଆ ହୋଇଛନ୍ତି ତାଙ୍କ ପାଖରେ ଦୁଇଟା ଝିଅ ସମସ୍ତଙ୍କ ମୁହଁ ବଳିନ ପଡ଼ିଯାଇଛି ଶିବୁ ଦୌଡ଼ି ଆସି କହିଲା ସୁଶାନ୍ତ ଅଙ୍କଲଙ୍କ ଘରେ ରେଡ଼୍ ହେଉଛି ଲକ୍ଷ ଲକ୍ଷ ଟଙ୍କା ମିଳିଛି ପୋଲିସ ସବୁ ସିଜ୍ କରିଛି ତାଙ୍କ ମନରେ ଛନକା ପଶିଲା ସେ ଭିତରକୁ ଯାଇ ଦେବେନ୍ଦ୍ରଙ୍କର ଆଲମାରୀ ସୁଟକେ ସାଧି ତନ୍ନ ତନ୍ନ କରି ଖୋଜିଲେ ସବୁ ଫାଇଲ୍ ପତ୍ର ଟେକାଟେକ୍ କରି ଦେଖିଲେ दुईपरे देवेन्द्र घरको आ पसिआसु कहिले सुशान्तड ह्याण्डेड धरा पडु कोाक्टर टु लान्छेला सुप्रिया हस्दै कि एउटा फुटाणी छाडिजि हो तम एउटा आनिरह लान्छ त आम डिपारमेन्टसुरु सुविधा अब के सुशान्तबुको फ्यामिली सर छाडिदिए त ससपेन्ड गराइलासँग केतब गले जानी रघु कला आम्बासेडर कार्रे ପାହାନ୍ତା ପାହାନ୍ତା ଯାଉଥିବାର ସେ ଦେଖିଛି ସୁପ୍ରିୟା କହିଲେ ଚୋରି ଟଙ୍କାରେ ପୁଣି ଏତେ ଫୁଟାଣି ଗୋଟିଏ ଦିନରେ ସବୁ ରଙ୍ଗ ବାହାରିଗଲା ପୁଣି କିଛି ଦିନ କ୍ୱାର୍ଟର ଖାଲି ପଡ଼ିଲା ପରେ କେତେବେଳେ ଆଉ ଜଣେ ଆସେ ରହିଗଲେ ଜଣାପଡ଼ିଲାନି ଦିନେ ସକାଳୁ ଚିତା ଚୈତନ ମାରି ବୁଢ଼ୀ ଜଣେ ଏବଂ ତାଙ୍କ ସଙ୍ଗେ ତେଲେଙ୍ଗା ମହିଳା ଜଣେ ତାଙ୍କ ଘରେ ପହଞ୍ଚିଲେ ନିଜର ପରିଚୟ ଦେଇ ପାଖରେ ରହୁଥିବାରୁ ସାହାଯ୍ୟ କାମନା କଲେ ତାଙ୍କର ଖଣ୍ଡି ଓଡ଼ିଆ କଥା ଭିତରେ शाळीनेतालापर मनहो देवेंद्र अफिस बाहेर मिस्टर शास्त्री तां बजा स्कूटर किक मार अटकिगले संवेदनापूर्ण हसटी मुहरे केळी पूण किक मारले सुप्रिया आस्ते कहले ए लोकटा कोण डाक्तर ना इंजनीयर आकाउटाट बेस पैसा वालतो बोधे देवेंद्र एत बड आखिके चले जतलब सी बुजिपर्ले दन गडीचाल सुप्रिया नु शाढी पूरणा होईल ଭାରି ଅପ୍ରସ୍ତୁତ ଲାଗିଲା ସିଲ୍କ ଶାଢ଼ୀ ଘରେ ପିନ୍ଧା ପିନ୍ଧି କରିବାକୁ ଧୀରେ ଧୀରେ ସୂତା ଲୁଗାକୁ ଫେରିଆସିଲେ ଋତୁ ବାହାରକୁ ପଢ଼ିବାକୁ ଗଲାପରେ ତା'ର ସ୍କୁଟର ବିକ୍ରି ହୋଇଗଲା ଯେଉଁଦିନ ଖବର ଆସିଲା ଯେ ଦେବେନ୍ଦ୍ରଙ୍କ ମା କ୍ୟାନସର ରୋଗରେ ପୀଡ଼ିତ ସେଦିନ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା ମାଆର ଚିକିତ୍ସା ପାଇଁ ଅନେକ ଟଙ୍କା ଦରକାର ଦେବେନ୍ଦ୍ର କହିଲେ ଆର ମାସ ଆଡ଼କୁ ପ୍ରମୋସନ୍ ମିଳିବାର ଅଛି କିଛି ଅଧିକା ମିଳିବ ଋତୁ ବାହାଘର ପାଇଁ ଡିପୋଜିଟ୍ ଟଙ୍କା ଉଠାଇ ଆଣିବା ଆସ୍ତେ ଆସ୍ତେ ରଖିଦେବା ଏବେ ତାର କେଉଁ ବାହାଘର ହେଉଛି କି ସୁପ୍ରିୟା କିଛି ସମୟ ଚିନ୍ତା କଲେ ତମର ତ ଅଫିସ୍ ଗାଡ଼ି ମିଳିବ ଆମ କାର୍ଟା ପଡ଼ିବେ କ'ଣ ହେବ ବିକ୍ରି କରିଦିଅ ଆଗ କାମ ଚଳିଯାଉ ପରେ ସୁବିଧା ଦେଖି ଭଲ ଗାଡ଼ି କିଣିବା ସମସ୍ତଙ୍କ ନିରବତ ଭିତରେ ଇଣ୍ଡିକା କାର୍ ବିକ୍ରି କରାଗଲା ସେଦିନ ପୁରୁଣା ଫିଆଟ୍ଟା ଘ ବାହାରିଲା ବେଳକୁ ସୁପ୍ରିୟା ଚାହିଁ ରହିଥିଲେ ଆଖିରେ ତାଙ୍କର ଲୁହ ଆସିଗଲା ପୁଣି ଥରେ ସେଇ ଗାଡ଼ିରେ ବସି ସେ ଅଫିସ୍ ଯିବାଟା ତାଙ୍କୁ ଭଲ ଲାଗୁନଥିଲା ଦେବେନ୍ଦ୍ର ଗାଡ଼ି ଆଗକୁ ବଢ଼ ବଢ଼ୁ ସେପଟୁ ଶାସ୍ତ୍ରୀୟ ଡାକ ଛାଡ଼ିଲେ नमस्ते महापात्र गाव कोणाजी अफिस जीवन की शास्त्रीजी छुटी नाहीची गाड़ी गाडीटे किणली सांट्रो घरे बसे उठे देले पूजापाठ कर देवेंद्र अल्प चली गले सुप्रिया और ऋतु तरी धीरे धीरे अदृश्य होत गाडी रही चुपचाप रही ठीस एला ये कहानी